ଆମେ ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲୁ, ଜାମକୁଣ୍ଡା ଲକ୍ରୁ ଲୋକପାଳ ଗାଁ ଗୋଟେ ରହିଛି, ସେ ଗାଁରେ ଡଙ୍ଗା ଯୋଗେ ଆସିଲୁ। ସହଯୋଗୀ ତାପସ ଦେଖାଉଛନ୍ତି ଯେଉଁଭଳି ଭାବେ ଚିତ୍ର, ଏ ଗାଁରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁ ଯେତେ ସବୁ ଘର ରହିଛି, ସବୁ ଘର ବର୍ତ୍ତମାନ ପ୍ରାୟ ଘର ମଧ୍ୟରେ ଜଳ ପଶିଲାଣି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଯେଉଁ ପୂର୍ବ ଭଳି ଲୋକମାନେ ଯେ ସବୁ ଅଭିଯୋଗ କରୁଥିଲେ, ସେଇଭଳି ଅଭିଯୋଗ ରହିଛି ଯେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ କି ସେମାନଙ୍କ ପାଖକୁ କୌଣସି ବ୍ୟବସ୍ଥା ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହିଁ। କିନ୍ତୁ ଯାହା ଦୃଶ୍ୟ ଦେଖାଉଛନ୍ତି କେଉଁ ଭଳିଆ ଏବେ ଦୟନୀୟ ଅବସ୍ଥାରେ ରହିଛନ୍ତି, ଲୋକମାନଙ୍କ ଘରେ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଘର ରହିଛି, ଯଦିଓ ଜଳସ୍ତର ସୁବର୍ଣ୍ଣରେଖାରେ କମିଛି, ସାମାନ୍ୟ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଲୋକଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆଉ ସେ କ'ଣ କହିବେ, କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ? କିଭଳି ଅବସ୍ଥାରେ ଅଛେ ଦେଖିପାରୁନ ନା, କେରକମ ଅଛେ ଆମେ, କିଭଳି ଅବସ୍ଥାରେ ଅଛେ ଆମେ ଦେଖିପାରୁନ ନା। ତମେ ତ ଦେଖୁଥିବ, କି ତିନି ଦିନ ହେଲା ଖାଇପାରୁନେ, ରାନ୍ଧି ବାଢ଼ି ପାରୁନେ, କି ଗୋଟେ କିଛି ଆଣିପାରୁନେ, ପାଣି ଗୋଟେ ଆଣିପାରୁନେ, କି କିଛି ଗୋଟେ ଖାଇପାରୁନେ, କି ଚୁଲି ବି ନଗି ପାରୁନେ। ପାଇଁ କହିବି ଯେଉଁଭଳି ଭାବେ ଯୋଉ ରହିଛି ଏଠି ଦେଖନ୍ତୁ, ଦେଖନ୍ତୁ ଯୋଉଭଳି ଭାବେ ଚୁଲିରେ ପାଣି ରହିଛି, ବର୍ତ୍ତମାନ ରୋଷେଇ କରିପାରୁନାହାନ୍ତି ଏବଂ ବହୁତ ଅସୁବିଧାରେ ରହୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଆଜ୍ଞା କଣ କହିବେ, ଏଇଭଳିଆ ଚୁଲି ନାଗୁ ନାହିଁ, ପାଣି ଆଣିତେ ଅସୁବିଧା, ଆଉ ଗୋରୁ ଗାଈ ଏରକ ସମସ୍ତେ ଆମର ତ ନିଜେ ଏଥିରେ ଖାଇପାରୁଛେନି, ଫୁଟି ଖାଇପାରୁଛେନି ପାଣି। ଗଲେଣି କଣ ପାଇଁ ଉଞ୍ଚା ଜାଳକୁ ହଟାସି ପାଣି ବୁଡ଼ି ହେଲା, କେମିତି ଛୁଆ ପୁଅକୁ ଛାଡିକି ଯାଇପାରିଲେନି, ତେଣୁ କରିକି ସେଇ ଯୁଗରୁ ଘର ପାଖର ସେଇ ପାଣି ଫାଣି ଉଦା ଭେଦିକି ଯାଇକି ବୁଡ଼ୁଣା ଜଳ ହଉ ଯାହା ହଉ ଆମେ ଆଣିକି ଖାଉଛୁ। ସରକାର ତ କହୁଛନ୍ତି ଲୋକମାନଙ୍କୁ ଆମେ ସତର୍କ କରିଥିଲୁ, ସୂଚନା ଦେଇଥିଲୁ, ଆପଣ ପାଇନାହାନ୍ତି? ନା, ବର୍ତ୍ତମାନ ସରକାର କହୁଛନ୍ତି ଲୋକଙ୍କୁ ସବୁ ଦେଇ ଦିଆଯାଇଛି, ରିଲିଫ ଦିଆଯାଇଛି, ରନ୍ଧା ଖାଦ୍ୟ ଦିଆଯାଇଛି, ରନ୍ଧା ଖାଦ୍ୟ ଆମେ ପାଇଛୁନି, ଆମେ ପାଇଛୁନି। ଲୋକମାନେ ଦୃଶ୍ୟ ଦେଖୁଛନ୍ତି ଯୋଉ ଗାଁରେ ଲୋକମାନେ କେଉଁଭଳି ଭାବେ ଯାହା ଅଭିଯୋଗ କରୁଛନ୍ତି ଏବଂ ଯେ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଲୋକମାନେ ମଧ୍ୟ ଅଛନ୍ତି। ଆଜ୍ଞା ଭାଇ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି, କେତେ ଘର ଏଠି ଅଛନ୍ତି, ଏ ଯେଉଁ ଅଛନ୍ତି କେତେ ଘର ଲୋକ ଅଛନ୍ତି ଏଠି? ଏଠି ଆମର 8-10-12 ଜଣ ଘର ଅଛି। କେତେ ଲୋକ ଏବେ ସମୁଦାୟ ତଥାପି 200 ପାଖାପାଖି, 200ରୁ ଅଧିକ ଲୋକ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଭାବେ ଜାଣିଥିଲେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ଯଦି ଆମେ କହିବା ବର୍ତ୍ତମାନ ମଧ୍ୟ ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ଟଳି ନାହିଁ, ଆଉ ଜଣେ ଅଛନ୍ତି ଆଜ୍ଞା ପ୍ରତିକ୍ରିୟା ନେବା ପାଇଁ, ଛୋଟ ପିଲାକୁ ଧରିକି ଛୋଟ ପିଲାଟିଏ ଅଛନ୍ତି ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି, ଆଉ କେଉଁଭଳିଆ ଅଛନ୍ତି, ଛୋଟ ପିଲାକୁ ନେଇ କେଉଁଭଳିଆ ଉଚ୍ଚା ଜାଗା କାହିଁ ଗଲେଣି, ପାଇଲେନି? ଆଉ ତ ପାଣି ବୁଡ଼ିଗଲା, ଆଉ କାହାକୁ କେରକ ଯିବା, ଆଉ କିଛି ସହାୟତା ନାହିଁ। କାଲି ଆଉ ଗୋଟେ ଛୁଆ ଝରକ ଭାସିଲା, ତାକୁ ଧରିଲେ ସବୁ ବୁଡ଼ିଥିଲା। ଆମ ଗାଁକୁ ତ କିଛି ତ ସହାୟତା ନାହିଁ, ଆଉ କିଛି କରିବା, କାହିଁକି ଦଉନାହାନ୍ତି, ଦଉନାହାନ୍ତି କାହିଁକି ଆମ ଜାଣିବା କାହିଁକି? ଆମର ପ୍ରଶାସନିକ ବାବୁମାନେ ଆସନ୍ତି, ବିଡିଓ, ତହସିଲଦାର, ଏମାନେ ସବୁ ଆସିଛନ୍ତି ନା? ଆସିନାହାନ୍ତି, ଆସିନାହାନ୍ତି, କହୁଛନ୍ତି ଲୋକଙ୍କ ପାଇଁ ଆମେ ସବୁ ସୁବିଧା ସୁଯୋଗ କରୁଛନ୍ତି, ସରକାର କହୁଛନ୍ତି କିଛି ତ ପାଉନି, କିଛି ମିଳିଲା ନା? ରାଜନେତା ମାନେ ଆସିଲେ କି ନାହିଁ, ଯେଉଁମାନଙ୍କୁ ଆପଣ ଭୋଟ ଦେଇ ନିର୍ବାଚିତ କରିଛନ୍ତି? ନା, କେହି ଆସିନାହାନ୍ତି। କଣ କହିବେ, ଆମ ଗାଁର କାହିଁ ତ କେହି ତ ଆସିନାହାନ୍ତି, ଆସିଥିଲେ ସିନା ଯାହା ଅଭିଯୋଗ କରିଥାନ୍ତେ, କେହି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କେହି ଆଙ୍କ ପାଖରେ ପହଞ୍ଚି ନାହାନ୍ତି। ଏବଂ ଯେଉଁଭଳି ଭାବେ ସେମାନଙ୍କର ଅବସ୍ଥା ରହିଛି, ପାଣି ଯେହେତୁ ଷ୍ଟକ୍ ହେଇ ରହିଛି, ମଧ୍ୟ ଯେଉଁ ରହିଛି ଜଳବନ୍ଦୀ ଅବସ୍ଥା ଅଛି, ଲୋକଙ୍କର ଦୁର୍ଦ୍ଦଶା ବଢୁଛି, କିଛି ଗୋଟେ ସହାୟତା ନାହିଁ, ରୋଷେଇ କରି ଖାଇ ହଉ ନାହିଁ, ସେମିତି ଅଛି ଆଉ, ରୋଷେଇ କରି ଖାଇପାରୁନାହାନ୍ତି, ଚୁଲିରେ ପାଣି ବସି କିଛି କରିବା। ଆଚ୍ଛା, ଶୁଖିଲା ଖାଦ୍ୟ ସରକାର ଦଉଛନ୍ତି? କାଇଁ ଶୁଖିଲା ଖାଦ୍ୟ କିଛି ପାଇନି, ଏତେ ପର୍ଯ୍ୟନ୍ତ ପାଇଥିଲେ ସିନା, କିଛି ପାଇନି, ଦୁଇ ତିନି ଦିନ ହେଲା ପାଣି ବୁଡ଼ିକି ରହିଲାନି, କିଛି ପାଇନି ସହାୟତା। ଦେଖୁଛନ୍ତି ଯେଉଁଭଳି ଭାବେ ଦେଖୁଛନ୍ତି ଯେ 2-3 ଦିନ ହେଲାଣି ସୁବର୍ଣ୍ଣରେଖାର ବନ୍ୟା ଜଳ, ତା ପୂର୍ବରୁ ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟରେ ଏସବୁ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ସୁବର୍ଣ୍ଣରେଖାର ବନ୍ୟା ଜଳ ତଳିଆ ଅଞ୍ଚଳ ବାସୀଙ୍କ ପାଇଁ ଯେଉଁ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହ ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ୍।